ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ କୁମାର ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ମୋର ଏହି ଚ୍ୟାନେଲଟିକୁ ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜି ଏହି ଭିଡ଼ିଓରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଆଜି ଆପଣଙ୍କୁ କିଛି ମୁଁ କହିବି। ଶ୍ରୀ ଭଗବାନ ଜଗନ୍ନାଥଙ୍କ, ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ନବକଳେବର ନୀତି ଅଛି, ସେ ନବକଳ ନୀତି ବିଷୟରେ ଆପଣଙ୍କୁ କିଛି କହିବି। ଭଗବତରେ ଅଛି ଯେ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଇଲେ ବି ମରଇ। ମାନେ ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ହୋଇଛି ସେ ମରିବ, ଦିନେ ନା ଦିନେ ଯେମିତି ହେଲେ ମରିବ। ତେଣୁ ଏହି ଉଦାହରଣକୁ ଦେଖିବା ପାଇଁ ସ୍ୱୟଂ ଭଗବାନ ବି ତାଙ୍କର ଦେହ ପରିତ୍ୟାଗ କରନ୍ତି। ଶ୍ରୀ ଜଗନ୍ନାଥ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର। ତାଙ୍କ ମୂର୍ତ୍ତି କାଠରେ ତିଆରି ହୋଇଥାଏ ଏବଂ ଭଗବାନ ନୃସିଂହ କାଠର ପିଲରୁ ପ୍ରକଟ ବାହାରିଥିଲେ। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ନୃସିଂହ ଭଗବାନଙ୍କ ବୋଲି ଅବତାର ମଧ୍ୟ କୁହାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିରରେ କାଠ ତିଆରିରେ ତିଆରି ମୂର୍ତ୍ତି ସ୍ଥାପିତ କରାଯାଏ। ଏହି ମୂର୍ତ୍ତିକୁ ପ୍ରତି 12 ବର୍ଷରେ ଥରେ ବଦଳା ଯାଇଥାଏ। ତେଣୁ ନୂଆ କାଠର ମୂର୍ତ୍ତି ତିଆରି କରାଯାଏ। ଏହି ପର୍ବକୁ ନବକଳେବର ବୋଲି କୁହାଯାଏ। ଯେଉଁଦିନ ମୂର୍ତ୍ତି ବଦଳାଯାଏ, ଓଡ଼ିଶା ସରକାରଙ୍କ ଦ୍ୱାରା ପୁରୀ ସହରର ବିଦ୍ୟୁତ କଟାଯାଇଥାଏ। ମନ୍ଦିର ଭିତରକୁ ସେ ସମୟରେ କାହାକୁ ମଧ୍ୟ ପ୍ରବେଶ କରାଯାଏ ନାହିଁ। କେବଳ ମନ୍ଦିରର ସବୁଠୁ ବଡ଼ ପୂଜାରୀଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଏହି ନୀତିକୁ କାହାକୁ ଦେଖିବା ପାଇଁ ପରାମର୍ଶ ଦିଆଯାଇନଥାଏ ଏବଂ ଯିଏ ପୂଜାରୀ ଯାଆନ୍ତି ତାଙ୍କ ଆଖିରେ ମଧ୍ୟ କପଡ଼ା ବନ୍ଧାଯାଏ। ପୁରୁଣା ମୂର୍ତ୍ତିରୁ କିଛି ପଦାର୍ଥ ବାହାର କରାଯାଇଥାଏ, ତାହାକୁ ବ୍ରହ୍ମ ପଦାର୍ଥ ବୋଲି କୁହାଯାଏ। ବ୍ରହ୍ମ ପଦାର୍ଥକୁ ପୁରୁଣା ମୂର୍ତ୍ତିକୁ ନେଇ ନୂଆ ମୂର୍ତ୍ତିରେ ରଖାଯାଏ। ଯିଏ ରଖନ୍ତି ତାଙ୍କ ହାତରେ ମଧ୍ୟ କପଡ଼ା ଗୁଡ଼ାଯାଇଥାଏ। ଏହା ମଧ୍ୟ କୁହାଯାଏ ବ୍ରହ୍ମ ପଦାର୍ଥ ଏକ ଜୀବନ୍ତ ପଦାର୍ଥ ଅଟେ। କୁହାଯାଏ ବ୍ରହ୍ମ ପଦାର୍ଥ ହେଉଛି ଭଗବାନ ଶ୍ରୀକୃଷ୍ଣ ଯେବେ ନିଜେ ଦେହ ତ୍ୟାଗ କରିଥିଲେ ତାଙ୍କ ଶରୀର ପଞ୍ଚତତ୍ତ୍ୱ ମିଶି ଯାଇଥିଲା, କିନ୍ତୁ ଭଗବାନଙ୍କ ହୃଦୟ ଜୀବନ୍ତ ଥିଲା। ସେହି ହୃଦୟକୁ ବ୍ରହ୍ମ କୁହାଯାଏ। ସେ ବ୍ରହ୍ମ ପଦାର୍ଥ ଭଗବାନଙ୍କ ଜଗନ୍ନାଥଙ୍କ ମୂର୍ତ୍ତିରେ ଏବେ ମଧ୍ୟ ଜୀବନ୍ତ ରହିଛି। ଏହା ମଧ୍ୟ କୁହାଯାଏ ଯେ ବ୍ରହ୍ମ ପଦାର୍ଥକୁ ଯିଏ ମଧ୍ୟ ଦେଖିବେ କିଛି ସମୟ ଭିତରେ ମୃତ୍ୟୁ ହୋଇଥାଏ। ତେଣୁ ସାବଧାନର ସହ ଏହି ପର୍ବକୁ କିଛି ଗୁପ୍ତ ଭାବରେ କରାଯାଇଥାଏ। ତେଣୁ ଭଗବାନଙ୍କର ଏହି ଶରୀର ପରିତ୍ୟାଗ ନୀତିକୁ ନବକଳେବର ନୀତି ବୋଲି କୁହାଯାଏ। ମୋର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ।